हाय स्टूडेंट्स आपन को आम चैनल ले बहुत बहुत स्वागत जेपर आम आपण बहुत सारा इम्पोर्टेंट क्वेश्चन जो गुड़िक इतिहास आपणकर परीक्षा देखापी मिल समस्त पॉइंट को नहीं आम आलोचना करूँ आज आम नहीं बौद्ध धर्मर बाणी उपर कि इम्पोर्टेंट क्वेश्चन जहाँकि आपणकर एग्जाम एक मार्क दुई मार्क और तीन मार्क सर्ट क्वेश्चन देखापी मिल सहित जदि आपणकर बौद्ध धर्मर बाणी उपर लंग क्वेश्चन आसे लेखिपर देखते आम पूरा सिलेक्ट सिलेक्ट बीट नहींचु जहाँकि आपण एग्जाम आस 100% ग्यारंटी सहित तो देख पाने प्रथम कथा तो निजर नोट्स बाहर कर रख मुझे जो गुड़ाक कह बुझेदेवी तो आप निजर नोट्स मध्यम लिखि ने देखो मुख्यतः आपणकर बौद्ध धर्मर जो बाणी गुड़िक रही बौद्ध धर्मर जो बाणी रही मुख्यतः आपन को ये समस्त जिनस देखापी मिल देखु मुझक गोटे गोटे कथा कही रखुच्ची बौद्ध धर्म बाणी में मुख्यतः आपणकर कौन कौन मुख्य रही देखते प्रथम रही चतुर आर्य सत्य यहाँ आपणकर गोटे क्वेश्चन यहाँ आप टाइप देखापी मिल लिखाई थी चतुरारी आर्य सत्यानी यह सहित आपणकर लिखाई थी चारि आर्य सत्य एमती आपंकर जेकोसी क्वेश्चन आसुना कहीं एनसर सामान रही चतुर आर्य सत्य आपंकर गोटे बीट क्वेश्चन रहापर सेकेंड आपणकर कौन रही आपणकर अष्ट मान आपणकर अष्ट आर्य सत्य जहाँ आपणकर आज अष्टांग आपणकर आज अष्टांग एठूर आपणकर निश्चित भाव में गोटे क्वेश्चन आपन को देखापी मिल जाए आज अष्टांग मार्ग जहाँकि आप रोचे ना आज अष्टांग मार्ग एठू आपन को निश्चित भाव में क्वेश्चन आपण प्रथम बीट चतुराज्य सत्य आज अष्टांग मार्ग यह सहित आप दशशील नीति एहा सहित आपणकर त्रिरत्न देखु ये चारोटी बीट आपणकर मुख्यतः आपको पूरा भेरी भेरी इम्पोर्टेंस बोली मुझे लिखिदे स्टार दे दूँ निश्चिंत भाव में यू आपन को क्वेश्चन देखापी मिल नो डाउट चतुर आज्य सत्य आपणकर आज्य अष्टांग मार्ग दशशील नीति त्रिरत्न एथिरु आपणकर निश्चिंत भाव में गोटे ना गोटे क्वेश्चन एग्जाम देखापी मिल नोट्स करवा स्टार्ट कर देखते प्रथम जो रही चतुर आर्य सत्य आपणकर चारि आर्य सत्य कौन यारोटी जिनस आपणकर बुद्धदेव कही पूरा स्टार कर लिखीजे चारोटी आर्य सत्य कौन थिला प्रथम थिला आपणकर दुख प्रथम थिला दुख एवं सेकेंड रहा कौन ना सेकेंड आपणकर कौन थिला ना आपणकर दुख समुदाय सेकेंड थिला आपणकर ना दुख निरोध देखो ये जिनस गुड़ाक आप निजर नोट्स लिखि रख निश्चिंत भाव में यह आपणकर परीक्षार आसब एवं इम्पोर्टेंट यापर थी आपरा से स्टार दे दूँगी आपणकर दुख निरोध मार्ग देखु बुद्धदेव जो संसार रे चारोटी सत्य देखी थे निष्ठुर सत्य अनुभव करते चतुर आर्य सत्य कहा जाए लेख चतुर आर्य सत्य कौन ना बुद्धदेव संसार रे जो चारोटी नीति देखी थे जो चारोटी सत्य देखी थे ताकि चतुर आर्य सत्य बोली कहा जाए चतुर आर्य सतानी कह जाए चारि आर्य सत्य बोली कहा जाए देख प्रथम कथा है दुख से कही ये संसार दुखमय ये संसार दुखमय देखो ये संसार दुखमय केमी कहीं मनुष्य विभिन्न समय रे व्याधि माने लोभ रोग एवं मोह मायारे बांटी माने बांधी हो जाऊँगी जहाद्वारा कि जिते पूरण होते दुखमय हो जाऊँगी से कही क्या ये संसारटा दुखमय सेकेंड कही दुख समुदाय से कौन कहते ना दुखर कारण कामना देख दुखर कारण हूँ कामना दुखर कारण हूँ कामना बा
तुष्णा आपण दुखर कारण होउची कामना बा तुष्णा देख कोना जेतेबेले मनुष्य किछि पाइबार आशा रही मोह माया लोभरे कोनोसी भोग विलासरे जीवन को अतिशय आनंद खुशी उपभोग करिया पाई जो आस्था ना बा जो तुष्णा बा जो मन भीतर कामना करूची जते से कामनाटा तार पूर्ण होनी ना से दुख अनुभव करूची जाय के कहा जाय जे दुखर कारण होउची आपणकर कामना बा कामना आपणकर तुष्णा देखंदे आपण गंजना एठी आपण सेकंड रे रहिछ कोन आपण जो थर्ड नंबर पॉइंट कर दुखर निरोध माने कौन ना कामनार विनाश रे कामनार विनाश रे दुखर विनाश कामनार विनाश रे दुखर विनाश देखो आम जदि कामना करिबानी ना आम जदि कामना करवा आम तृष्णा को दमन करदेबा ना आम मध्य किसी दुख रही आम कौन पाइबार आशा आशा नहीं कर्म करवानी आम कर्म कर चल कौन आशा बा कौन फल भरोसा रखानी जदि आम बिना कामन कौन काम करवा ना आमको खुशी ही निर्माण एवं मुक्ति मिले से कही कामनार विनाश रे दुखर विनाश जहाँ कि दुखर निरोध यह सहित आपणकर दुखर निरोध माने माने दुख को आम दूरेवाई दुख दूरेवाई मार्ग दुख दूरेवाई मार्ग जोटा कि आपणकर कौन रही आपणकर दुख निरोध मार्ग आम जो मार्ग अवलंबन कले आम कौन मोह माया दुख जंजाल पड़बानी से मार्ग जदि आम अवलंबन करवा आम मध्य ना कामना रोब ना तृष्णा रोब आम मध्य सत् चिंता और सत् चरित्र उद्भासित हो जहाद्वारा आम मुक्ति पाइबा जहाँकि आप जो चारोटी सत्य संसार जो चारोटी सत्य को बौद्ध धर्म कौन कह चतुराज्य सत्य चतुआरी आर्य सतानी चतुराज्य सत्य बोली कहुच्छे जहाँकि आपड़ ये बीट गुड़िक पूरा लिखि रखुद नो डाउट जी आप एग्जाम खातर एगुड़ा आगतुरा लिखिदेवि भी क्वेश्चन आपन को आसी जाइए पूरा इम्पोर्टाट बीट यह सहित आपणकर कौन रही आर्य अष्टांग मार्ग देख य आर्य अष्टांग मार्ग मुख्यतः आपण भेरी भेरी इम्पोर्टाट से आठटी मार्ग को आप देखु से आठटी मार्ग अवलंबन करने बुद्धदेव जो धर्म थिला धर्मनीति थिला धर्मनीति आठटी नीति को पालन करने कहते जहाद्वारा कि मनुष्यर कौन हेना मनुष्यर कौन ना मनुष्यर कामनार विनाश हो तार सद्भावना बा जीवन मुक्ति पाई देखते कौन ना जिते जो आठटी नीति की जिते बड़े सी अवलंबन करना तादर शील शील समाधि समाधि यह सहित कहना शील समाधि प्रज्ञा एगुड़िक तार उद्भासित हो तार विकाश हम विकाश होगा फल तार सच्चरित्र आसीज सच्चरित्र आसवा फल से सत्कर्म कर सत्कर्म करने फल तार मुक्ति बा निर्वाण प्राप्ति हो देखते से जो बुद्धदेव कही आठटी उपदेश आठटी उपदेश द्वारा मनुष्यर शील समाधि प्रज्ञा एगुड़िक उद्भासित विकसित हम विकसित होगा फल मनुष्यर चरित्र उदार एवं नम्र हो जितेबले तार चरित्र उदार नम्र हो सत्कर्म कर सत्कर्म करने द्वारा से धर्म प्राप्ति कर धर्म द्वारा से मुक्ति लाभ कर बौद्ध धर्म मानने अष्टांग आर्य अष्टांग मार्ग बोली कह जाए देखते बीट पे कह दिखाँ बहुत बहुत इम्पोर्टाट क्वेश्चन आर्य अष्टांग मार्ग आर्य अष्टांग मार्ग देखते पे भेरी भेरी इम्पोर्टाट बीट पूरा स्टार कर पूरा इम्पोर्टाट क्वेश्चन आर्य अष्टांग मार्ग कौन देखु बौद्ध धर्म जीवन को शुद्धपूत करने आपणकर बोधदेव आठटी नीति को ग्रहण करने को कि कह जाए आर्य अष्टांग मार्ग से आर्य अष्टांग मार्ग द्वारा मनुष्यर कौन हुए ना शील समाधि प्रज्ञा एगुड़ी आपणकर विकसित हुए जहाद्वारा मनुष्य कामनार विनाश घटे और से मुक्ति पाए देखु से जो आठटी आपणकर मार्ग था से आठटी मार्ग कौन कौन से कहते प्रथम कथा से कौन कहते ना मुख्य मुख्य कथगुड़ आप निजर नोट्स लिखि रख बहुत बहुत इम्पोर्टाट कथ देख से कहते आप गोटे गोटे लिखुचे प्रथम लेखे एक से कहते कौन ना साम्यक प्रथम कथा से कहते साम्यक बाक साम्यक साम्यक बाक साम्यक बाक कहते आप सेकेंड रे कौन कहते ना साम्यक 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 कर्म कहते आप साम्यक साम्यक साम्यक
ଜୀବିକା କହୁଥିଲେ, ସାମ୍ୟକ ଜୀବିକା କହୁଥିଲେ, ଚତୁର୍ଥରେ କ'ଣ ସେ କହୁଥିଲେ ନା, ଚତୁର୍ଥରେ କହୁଥିଲେ ସାମ୍ୟକ ଉଦୟମ୍ୟ, ସାମ୍ୟକ ଉଦୟମ୍ୟ କହୁଥିଲେ, ଏବଂ ପଞ୍ଚମରେ ସେ କ'ଣ କହୁଥିଲେ ନା, ପଞ୍ଚମରେ କହୁଥିଲେ ସାମ୍ୟକ ଆପଣ ପଞ୍ଚମରେ କହୁଥିଲେ ସାମ୍ୟକ ଶ୍ରୁତି କହୁଥିଲେ। ଷଷ୍ଠରେ କହୁଥିଲେ କ'ଣ ନା ଷଷ୍ଠରେ କହୁଥିଲେ ସାମ୍ୟକ ସମାଧି କହୁଥିଲେ, ଏବଂ ସେ ସପ୍ତମରେ କ'ଣ କରୁଥିଲେ ନା, ସପ୍ତମରେ କ'ଣ ଏଇ ଯେଉଁ ଆଠଟି ନୀତିକୁ ସେ ଅବଲମ୍ବନ କରୁଥିଲେ, ସାମ୍ୟକ ବାକ୍, ସାମ୍ୟକ କର୍ମ, ସାମ୍ୟକ ଜୀବିକା, ସାମ୍ୟକ ଉଦ୍ୟମ୍ୟ ଏବଂ ସାମ୍ୟକ ଶ୍ରୁତି, ସାମ୍ୟକ ସମାଧି, ଏବଂ ଏହା ସହିତ ସାମ୍ୟକ ଦୃଷ୍ଟି ସହିତ ଅଷ୍ଟମରେ କ'ଣ କରୁଥିଲେ ନା ସାମ୍ୟକ ସଂକଳ୍ପ। ଏଇଗୁଡ଼ିକ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ଏଇଗୁଡ଼ିକ ଅବଲମ୍ବନ ଯେତେବେଳେ ମନୁଷ୍ୟ କରିଥାଏ ସେତେବେଳେ ସେ କ'ଣ ହୋଇଥାଏ ନା, ତା'ର ଚରିତ୍ର ଉଦାର ଏବଂ ନମ୍ର ହୋଇଯାଏ। ଯେତେବେଳେ ଚରିତ୍ର ଉଦାର ଏବଂ ନମ୍ର ହୋଇଯିବ ନା, ସେ ସେତେବେଳେ କ'ଣ କରିବ ନା, ସତ୍କର୍ମ କରିବ। ସତ୍କର୍ମ ଦ୍ୱାରା ସେ ଧର୍ମପ୍ରାପ୍ତି କରିବ, ଧର୍ମପ୍ରାପ୍ତି ଦ୍ୱାରା ତା'ର ନିର୍ବାଣ ବା ମୁକ୍ତି ପ୍ରାପ୍ତି କରିବ। ଦେଖନ୍ତୁ, ପ୍ରଥମତଃ ଏଇ ଯେଉଁ ପ୍ରଥମ ତିନୋଟି ଥିଲା ଆପଣଙ୍କର ବାକ୍, କର୍ମ, ଜୀବିକା, ଏଇ ତିନୋଟି କରିବା ଦ୍ୱାରା ମନୁଷ୍ୟ ନିଜକୁ ମାନେ ମନୁଷ୍ୟର ଶୀଳ ସୁପରିଚାଳିତ ହୋଇଥାଏ। ଯେତେବେଳେ ସାମ୍ୟକ ବାକ୍, ସାମ୍ୟକ କର୍ମ, ସାମ୍ୟକ ଜୀବିକା ତିନୋଟି ଯାକ ମନୁଷ୍ୟ ଗ୍ରହଣ କରିବ ନା, ମନୁଷ୍ୟର ଶୀଳ ସୁପରିଚାଳିତ ହୋଇଥାଏ। ଏବଂ ଏହାପରେ ଆପଣଙ୍କ ଯେଉଁ ଉଦ୍ୟମ, ଶ୍ରୁତି ଏବଂ ସମାଧି ରହିଛି, ଯାହାଦ୍ୱାରା କି ମନୁଷ୍ୟର ସମାଧି ସୁନିୟନ୍ତ୍ରିତ ହୋଇଥାଏ ଆପଣଙ୍କର ମନୁଷ୍ୟର ସମାଧି। ଏହା ସହିତ ଯେତେବେଳେ ସେ ସାମ୍ୟକ ଦୃଷ୍ଟି ଏବଂ ସାମ୍ୟକ ସଂକଳ୍ପ କରେ ସେତେବେଳେ ତା'ର ପ୍ରଜ୍ଞା ଉଦ୍ଭାସିତ ହୋଇଥାଏ। ଏହିପରି ଭାବରେ ଏଇ ଯେଉଁ ଆପଣଙ୍କର ଯଦି ଆଠଟା ନୀତି, ସାମ୍ୟକ ବାକ୍, ସାମ୍ୟକ କର୍ମ, ସାମ୍ୟକ ଜୀବିକା, ସାମ୍ୟକ ଉଦ୍ୟମ, ସାମ୍ୟକ ଶ୍ରୁତି, ସମାଧି, ଦୃଷ୍ଟି, ସଂକଳ୍ପ ମନୁଷ୍ୟ ଯେତେବେଳେ ଗ୍ରହଣ କରିବ ନା, ମନୁଷ୍ୟର ଶୀଳ, ସମାଧି, ପ୍ରଜ୍ଞା ଉଦ୍ଭାସିତ ହେବ ବା ବିକଶିତ ହେବ, ଯାହାଦ୍ୱାରା କି ମନୁଷ୍ୟର ଚରିତ୍ର ନମ୍ର ଏବଂ ଆପଣଙ୍କର ଉଦାର ହୋଇଯିବ, ଯାହାଦ୍ୱାରା ସେ ସତ୍କର୍ମ କରିବ, ସତ୍କର୍ମ ଦ୍ୱାରା ସେ ନିର୍ବାଣ ପ୍ରାପ୍ତି ପାଇବ ବା ତା'ର ମୁକ୍ତି ହେବ, ଯାହାକୁ କି ଆପଣଙ୍କର ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବୌଦ୍ଧଦେବ କହିଥିଲେ। ଏଇଟା ଆପଣଙ୍କର ବୌଦ୍ଧଦେବର ବହୁତ ମାନେ ବୌଦ୍ଧ ଧର୍ମ ବ୍ରାଣୀରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାପରେ ଆପଣଙ୍କୁ ମୁଁ କ'ଣ କହିଥିଲା, ଦଶଶୀଳ ନୀତି। ଦେଖନ୍ତୁ, ଆପଣଙ୍କର ଜୀବନରେ ଯେଉଁ ମୁକ୍ତି ଏବଂ ନିର୍ବାଣ ପାଇଁ ଗୌତମ ବୁଦ୍ଧ 10ଟି ନୀତି ଅବଲମ୍ବନ କରିବା ପାଇଁ କହିଥିଲେ, ଯାହାକୁ କି ଆପଣଙ୍କର ବୌଦ୍ଧ ଧର୍ମରେ ବା ବୌଦ୍ଧ ଧର୍ମ ବାଣୀରେ ଯାହାକୁ କୁହାଯାଏ ଦଶଶୀଳ ନୀତି। ଦେଖନ୍ତୁ, ମୁଖ୍ୟତଃ ପୁରା ଷ୍ଟାର କ୍ୱେଶ୍ଚେନ୍, ଦେଖନ୍ତୁ ଏଗୁଡ଼ିକ ମୁଁ ଯେଉଁ କହିଲି ଆପଣଙ୍କୁ, ଲଙ୍ଗ କ୍ୱେଶ୍ଚେନ୍, ସର୍ଟ କ୍ୱେଶ୍ଚେନ୍, ଭେରି ସର୍ଟ କ୍ୱେଶ୍ଚେନ୍ରେ ମଧ୍ୟ ହେଲ୍ପ କରିବ, ଯାହାକି ଦଶଶୀଳ ନୀତି କ'ଣ ଥିଲା, ଏଇ 10ଟି ନୀତିକି କେମିତି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏବଂ ପୁରା ଘୋଷି ଦେବେ, ଯଦି ମନେ ନ ରହିବ ନା, ପ୍ରଥମେ 10ଟି ଯାକକୁ ଆପଣ ଘୋଷି ଦେବେ ଏବଂ ନିଶ୍ଚିନ୍ତ ଭାବରେ ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଜୀବହିଂସା କର ନାହିଁ। ପୁରା ମାଇଣ୍ଡରେ ସେଟଅପ୍ କରିନିଅ କ'ଣ କ'ଣ ଆସିବ, ଜୀବହିଂସା କର ନାହିଁ। ଦୁଇରେ ଆପଣଙ୍କର କ'ଣ ନା, ଚୋରି କର ନାହିଁ। ଦେଖ, ସେ କହୁଥିଲେ ଯେ କୌଣସି ଜୀବ ପ୍ରତି ଆମେ ହିଂସା କରିବା ଉଚିତ ନୁହେଁ, କିମ୍ବା ପରଦ୍ରବ୍ୟକୁ ଚୋରି କରିବା ଉଚିତ ନୁହେଁ। ତିନିରେ କ'ଣ କହୁଥିଲେ ନା, ତିନିରେ ଆପଣ କ'ଣ କହୁଥିଲେ ନା, ବ୍ୟଭିଚାର କର ନାହିଁ। କାହିଁକିନା ଆପଣଙ୍କୁ ସେ କହୁଥିଲେ ଆମେ ଯଦି ବ୍ୟଭିଚାର କରିବା ତା'ର ପ୍ରଭାବ ଆମ ଉପରେ ପଡ଼ିବ, ସେଥିପାଇଁ ଆମକୁ ବ୍ୟଭିଚାର କରିବାଟା ଉଚିତ ନୁହେଁ। ଏବଂ ଏହାପରେ ସେ କ'ଣ କହୁଥିଲେ ନା, ମିଥ୍ୟା କୁହ ନାହିଁ, ସବୁବେଳେ ସତ୍ୟ ବଚନ କୁହ ବା ଆପଣ ମିଥ୍ୟାର ବ୍ୟବହାର କର ନାହିଁ। ଏବଂ ଏପରେ ପାଞ୍ଚରେ କ'ଣ କହୁଥିଲେ ନା, ମାଦକ ଦ୍ରବ୍ୟ ସେବନ କର ନାହିଁ, ବା ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ଯେଉଁମାନେ ବିଭିନ୍ନ ମଦ ବା ଆପଣଙ୍କର ଯେଉଁ ମଦ ପିଇକି ସେମାନେ ଆପଣଙ୍କର କେମିତି ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଛି ଦେଶରେ, ସେ କହୁଥିଲେ ଏଥିପାଇଁ ମାଦକ ଦ୍ରବ୍ୟ ସେବନ କର ନାହିଁ, ଏଇଟା ମଧ୍ୟ ତାଙ୍କର ବାଣୀ ଥିଲା। ଦେଖନ୍ତୁ, ଆମେ ପୂର୍ବରୁ ଯେତେବେଳେ ମହାବୀର ଆପଣଙ୍କର ବୁଦ୍ଧଦେବଙ୍କ ସମୟରେ ମଧ୍ୟ ମାଦକ ଦ୍ରବ୍ୟ ସେବନ କର ନାହିଁ ବୋଲି କୁହାଯାଉଥିଲା। ଏବଂ ଏହାପରେ ସେ କ'ଣ କହୁଥିଲେ ନା, ସୁକମଳ ଶଯ୍ୟାରେ ଶୟନ କର ନାହିଁ, ସୁକମଳ ଶଯ୍ୟାରେ
ଶୟନ କର ନାହିଁ। ସେ କହୁଥିଲେ ଯେ ଆପଣ ସୁକୋମଳ ମାନେ ଶଯ୍ୟାରେ ଶୟନ କର ନାହିଁ, ଏହାଦ୍ୱାରା ମନୁଷ୍ୟ ମଧ୍ୟ ଅଳସୁଆ ହୋଇଯିବ। ସେଇଥିପାଇଁ ସେ କହୁଥିଲେ ଯେ ଆପଣ ସୁକୋମଳ ଶଯ୍ୟାରେ ଆପଣଙ୍କର ଶୟନ କର ନାହିଁ। ଏବଂ ଏହାପରେ ସେ କ'ଣ କହୁଥିଲେ ନା ଆପଣଙ୍କର ସାତରେ ଦେଖନ୍ତୁ, ସମସ୍ତ ଜିନିଷକୁ ଆପଣ ଲେଖି ରଖନ୍ତୁ ପୁରା ଏକ୍ଜାମ୍ ପାଇଁ। ପର୍ ବିଟ୍ ବିଟ୍ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ସେ କ'ଣ କହୁଥିଲେ ନା ସାତରେ କ'ଣ କହୁଥିଲେ ନା ନୃତ୍ୟ ନୃତ୍ୟ ଗୀତ ଗୀତ ଏବଂ ବ୍ୟସନ ବ୍ୟସନ ପ୍ରତି ଆକୃଷ୍ଟ ଆକୃଷ୍ଟ ହୁଅ ନାହିଁ। ଦେଖନ୍ତୁ ପିଲାମାନେ, ଏ ସମସ୍ତ ଜିନିଷ ନିଜର ନୋଟ୍ସରେ ଲେଖିଦିଅ। ନୃତ୍ୟ ମାନେ ନୃତ୍ୟ ଗୀତ ବ୍ୟାସନ ପ୍ରତି ଆକୃଷ୍ଟ ହୁଅ ନାହିଁ, ଯାହାଦ୍ୱାରା କି ମନୁଷ୍ୟ ଆପଣଙ୍କର ଲୋଭ ମୋହମାୟାରେ ପଡ଼ିଯିବ, ଯାହାଦ୍ୱାରା କି ତା'ର ନିଶ୍ଚିନ୍ତ ଭାବରେ କନା ତାହା ଉପରେ ତା'ର ମାନେ ଅଧର୍ମ ପ୍ରାପ୍ତି ହୋଇଯିବ, ତା'ର ମୁକ୍ତି ହୋଇପାରିବନି। ସେଥିପାଇଁ ସେ କ'ଣ କହୁଥିଲେ ନା ନୃତ୍ୟ ଗୀତ ବ୍ୟାସନ ପ୍ରତି ଆକୃଷ୍ଟ ହୁଅ ନାହିଁ। ଏବଂ ଏହାପରେ ସେ କ'ଣ କହୁଥିଲେ ନା ଅସମୟରେ ଅସମୟରେ ଭଜନ କର ନାହିଁ, ଅସମୟରେ ଭଜନ କର ନାହିଁ। ଦେଖ ପିଲାମାନେ ଏଗୁଡ଼ିକ ପୁରା ଇମ୍ପୋର୍ଟାଣ୍ଟ କଥାରେ ପୁରା ନିଜର ନୋଟ୍ସରେ ଲେଖି ରଖ, ପୁରା ବିଟ୍ ବିଟ୍ ଯେଉଁଗୁଡ଼ିକ ମୁଁ କହି ରଖୁଛି ଆପଣଙ୍କୁ, ନୋ ଡାଉଟ୍ ଯିବେ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ। ଯଦି ବି ଏଇଟା ନ ପଢ଼ିଥିବ ନା ଆପଣଙ୍କର ବୌଦ୍ଧ ଧର୍ମର ଧର୍ମବାଣୀ ନିଶ୍ଚିନ୍ତ ଭାବରେ କ୍ୱେଶ୍ଚନ୍ ଥିବ। ବୌଦ୍ଧ ଧର୍ମର ବୌଦ୍ଧ ଧର୍ମ ମହାବୀର ବୌଦ୍ଧ ମହାବୀର ଏବଂ ଜୈନ ଧର୍ମ ବୁଦ୍ଧଦେବ ଏବଂ ବୁଦ୍ଧଦେବଙ୍କର ଧର୍ମବାଣୀ ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଆଜି ଟୁ ପ୍ରାକ୍ଟିସ୍ କର, ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଦେଖିବା ପାଇଁ ପଡ଼ିବ। ଏବଂ ଏହା ସହିତ କ'ଣ କହୁଥିଲେ ନା ସେ ମୁଖ୍ୟତଃ କହୁଥିଲେ ଯେ ଆପଣଙ୍କର ସୁବର୍ଣ୍ଣ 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 ଆପଣଙ୍କର ସୁବର୍ଣ୍ଣ ରତ୍ନ ସୁବର୍ଣ୍ଣ ରତ୍ନଗୁଡ଼ିକୁ ଆପଣ କ'ଣ ନା ସୁବର୍ଣ୍ଣ ରତ୍ନ ବା ମୂଲ୍ୟବାନ ଦ୍ରବ୍ୟକୁ ବସ୍ତୁକୁ ଗ୍ରହଣ କର ନାହିଁ। ସୁବର୍ଣ୍ଣ ରତ୍ନ ବା ମୂଲ୍ୟବାନ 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 ବସ୍ତୁ ଗ୍ରହଣ କର ନାହିଁ, ମୂଲ୍ୟବାନ ବସ୍ତୁକୁ ଗ୍ରହଣ କର ନାହିଁ। ଏବଂ ଦଶ ନମ୍ବରରେ ସେ କହୁଥିଲେ ସଞ୍ଚୟ କରନ୍ତୁ ନାହିଁ, ସଞ୍ଚୟ କର ନାହିଁ ବା ଅର୍ଥ ସଞ୍ଚୟ କର ନାହିଁ। ଦେଖନ୍ତୁ ଏଇ ଯେଉଁ ଆପଣଙ୍କର ଦଶଟି ନୀତି ଥିଲା ନା ଆପଣଙ୍କର ବୌଦ୍ଧ ଧର୍ମରେ, ଯେ ଜୀବ ହିଂସା କର ନାହିଁ, ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଜୀବ ଯାହାର ଅଛି ତାକୁ ହିଂସା ଆଚରଣ କର ନାହିଁ, ଚୋରି କର ନାହିଁ ଏବଂ ବ୍ୟଭିଚାର କର ନାହିଁ, ମିଥ୍ୟା କୁହ ନାହିଁ ବା ମାଦକ ଦ୍ରବ୍ୟ ସେବନ କର ନାହିଁ, ସୁକୋମଳ ଶଯ୍ୟାରେ ଶୟନ କର ନାହିଁ ବା ନୃତ୍ୟ ଗୀତ ବ୍ୟାସନ ପ୍ରତି ଆକୃଷ୍ଟ ହୁଅ ନାହିଁ ଏବଂ ଅସମୟରେ ଭଜନ କର ନାହିଁ। ଏଗୁଡ଼ିକ ନା ଏଇ ଯେଉଁ ଦଶଟି ଥିଲା ଏଗୁଡ଼ିକ ଆପଣଙ୍କୁ ଦଶଶୈଳ ନୀତି କୁହାଯାଏ, ଯାହାକି ଆପଣଙ୍କର ବୌଦ୍ଧ ଧର୍ମରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଏହାପରେ ରହିଛି ତ୍ରିରତ୍ନ। ଦେଖ ପିଲାମାନେ, ଅଲରେଡ଼ି ମୁଁ ଯେତେବେଳେ ପଢ଼େଇଥିଲି ମାନେ ଜୈନ ଧର୍ମର ଧର୍ମବାଣୀ ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ତ୍ରିରତ୍ନ କହିଥିଲି, ଯାହାକି ବୌଦ୍ଧ ଧର୍ମରେ କ'ଣ ସେ ତ୍ରିରତ୍ନ ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ। ଯେତେବେଳେ ଆମେ ଜୈନ ଧର୍ମ କହିବା ନା ଜୈନ ଧର୍ମରେ ଆପଣଙ୍କର ଯେଉଁ ତ୍ରିରତ୍ନ ରହିଛି ସେଇଟା ହେଉଛି କ'ଣ ନା ସାମ୍ୟକ ବିଶ୍ୱ ଏବଂ ଏହାପରେ ରହିଛି ସାମ୍ୟକ ଚରିତ୍ର ଏବଂ ସାମ୍ୟକ ଜ୍ଞାନ। ଏଇଟା ଯେଉଁ କ'ଣ ରହୁଛି ନା ଆପଣଙ୍କର ମାନେ ଜୈନ ଧର୍ମରେ ତ୍ରିରତ୍ନ, କିନ୍ତୁ ବୌଦ୍ଧ ଧର୍ମରେ ତ୍ରିରତ୍ନ କ'ଣ ମଧ୍ୟ ପଡ଼ିଥିବ, କ୍ୱେଶ୍ଚନ୍କୁ ବିଟ୍ ଲକ୍ଷ୍ୟ କରିଥିବ, ବୌଦ୍ଧ ଧର୍ମରେ ତ୍ରିରତ୍ନ କୁହାଯାଇଛି ନା ଜୈନ ଧର୍ମରେ ତ୍ରିରତ୍ନ କୁହାଯାଇଛି। ଏଇଟା ଆପଣଙ୍କର ବୌଦ୍ଧ ଧର୍ମରେ ଏଇ ତିନୋଟି ନୀତିକୁ ଅବଲମ୍ବନ କଲେ ଯେଉଁଟାକି ଆପଣଙ୍କର କୁହାଯାଉଥିଲା ତ୍ରିରତ୍ନ, କିନ୍ତୁ ଆପଣଙ୍କ ଏଇଟା ଆପଣଙ୍କର ଜୈନ ଧର୍ମରେ, କିନ୍ତୁ ବୌଦ୍ଧ ଧର୍ମରେ କ'ଣ କୁହାଯାଉଥିଲା ନା ସେ ତିନୋଟି ଆମେ ଦେଖିବା। ବୌଦ୍ଧ ଧର୍ମରେ ତିନୋଟି, ଯେତେବେଳେ ଆପଣଙ୍କର ବୌଦ୍ଧ ଧର୍ମରେ ତ୍ରିରତ୍ନ ଆମେ କହିଲେ କ'ଣ ବୁଝନ୍ତି, ଯେତେବେଳେ ଆପଣଙ୍କର ବୁଦ୍ଧଦେବ କ'ଣ କରୁଥିଲେ ନା, ଯେତେବେଳେ ବୁଦ୍ଧଦେବ ଆପଣଙ୍କର ସେ ସଂଘ ଏବଂ ଧର୍ମ ଉପରେ ଗୁରୁତ୍ୱ କରୁଥିଲେ, ସେ ବିଭିନ୍ନ ଭିକ୍ଷୁମାନଙ୍କ ମଧ୍ୟରେ ସଂଘରେ ବସୁଥିଲେ ଏବଂ ସଂଘରେ ବସିବା ପରେ ସେମାନଙ୍କୁ ଧର୍ମରେ ଦୀକ୍ଷିତ କରୁଥିଲେ, ଯାହାକୁ କି ତାପରେ ଏହି କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ ମାନେ ଯେତେବେଳେ ବୁଦ୍ଧଦେବଙ୍କର ବୋଧି ପ୍ରାପ୍ତି ହେଲା, ଯେତେବେଳେ ତାଙ୍କର ଧର୍ମବାଣୀ ପ୍ରଚାର କଲେ, ଧର୍ମ ସେ କ'ଣ କରୁଥିଲେ ନା ବିଭିନ୍ନ ସଂଘ ମାଧ୍ୟମରେ ମାନେ ବିଭିନ୍ନ ଭିକ୍ଷୁମାନଙ୍କ ମଧ୍ୟରେ ସଂଘ ମଧ୍ୟରେ ଥିଲେ ଏବଂ ସଂଘ ପରେ ସେମାନଙ୍କୁ ଧର୍ମରେ ଦୀକ୍ଷିତ କରୁଥିଲେ ଏବଂ ତାଙ୍କର ଏହି କାର୍ଯ୍ୟ ଧର୍ମରେ ଦୀକ୍ଷିତ ପ୍ରଥମ ପର୍ଯ୍ୟାୟରେ କିଏ କହୁଥିଲେ
କରୁଥିଲେ, ବୁଦ୍ଧଦେବ କରୁଥିଲେ। ବୁଦ୍ଧଦେବଙ୍କ ପରେ ତାଙ୍କର ଯେଉଁ ମହାନ ବା ଯେଉଁ ମୁଖ୍ୟ ମୁଖ୍ୟ ଯେଉଁ ଶିଷ୍ୟ ରହିଲେ ସେମାନେ ଏହି କାର୍ଯ୍ୟ କରୁଥିଲେ। ଦେଖନ୍ତୁ କ'ଣ କହୁଥିଲେ ନା, ସେମାନେ ବିଭିନ୍ନ ସଙ୍ଘରେ ବିଭିନ୍ନ ଭିକ୍ଷୁମାନଙ୍କ ସହିତ ବସୁଥିଲେ, ଧର୍ମ ପ୍ରଚାର ଆଲୋଚନା କରୁଥିଲେ, ତାପରେ ସେମାନଙ୍କ ଧର୍ମରେ ଦୀକ୍ଷିତ କରୁଥିଲେ। ଏବଂ ଯେତେବେଳେ ଆପଣଙ୍କର ବିଭିନ୍ନ ଭିକ୍ଷୁମାନେ ବା ବିଭିନ୍ନ ଯେଉଁମାନେ ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ ହୋଇକି ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ଚାହୁଁଥିଲେ, ସେମାନେ ନିରାସକ୍ତର ସ୍ୱରୂପ ସେମାନେ ମୁଣ୍ଡନ ହେଉଥିଲେ। ମୁଣ୍ଡନ ମାନେ ବୁଝିପାରୁଛନ୍ତି ତ, ମାନେ ମୁଣ୍ଡରେ ଯେଉଁ ଛପର ଆମେ ଯେଉଁ ଚୁଟି କହୁଛନ୍ତି, ମାନେ ଓଡ଼ିଆ ଭାଷାରେ ଲଣ୍ଡା ହେଉଥିଲେ ବା ସେମାନଙ୍କୁ ମୁଣ୍ଡନ କରାଯାଉଥିଲା। ମୁଣ୍ଡନ କରିବା ପରେ ସେମାନେ ଧର୍ମରେ ଦୀକ୍ଷିତ ହେଉଥିଲେ। ମୁଣ୍ଡନ ହେଉଥିଲା, ତାପରେ ଧର୍ମରେ ଦୀକ୍ଷିତ ହେଉଥିଲେ। ଧର୍ମରେ ଯେତେବେଳେ ଦୀକ୍ଷିତ ହେଉଥିଲେ ତାଙ୍କୁ 3 ଶପଥ ନେବା ପାଇଁ ପଡ଼ୁଥିଲା। ସେମାନେ 3 ଶପଥ ନେଉଥିଲେ। ସେ ଶପଥକୁ ଆପଣଙ୍କର କ'ଣ କୁହାଯାଉଥିଲା ନା, ବୌଦ୍ଧ ଧର୍ମରେ 3 ରତ୍ନ। ଡାଉଟ୍ କ୍ଲିଅର୍। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବୁଦ୍ଧଦେବ ଧର୍ମ ଏବଂ ସଂଘ ଉପରେ ଗୁରୁତ୍ୱ ଆରୋପ କରୁଥିଲେ ଏବଂ ସେ ସଂଘ ମଧ୍ୟରେ ଭିକ୍ଷୁମାନଙ୍କ ସହିତ ବସୁଥିଲେ ଏବଂ ତାପରେ ସେମାନଙ୍କୁ ଧର୍ମରେ ଦୀକ୍ଷିତ କରୁଥିଲେ ଏବଂ ଏହି ଧର୍ମରେ ଦୀକ୍ଷିତ କାର୍ଯ୍ୟ ବୁଦ୍ଧଦେବଙ୍କ ପରେ ତାଙ୍କର ମୁଖ୍ୟ ଶିଷ୍ୟମାନେ କରୁଥିଲେ। ଏବଂ ବିଶେଷ କରି ଯେତେବେଳେ ବୌଦ୍ଧ ଧର୍ମ ଦୀକ୍ଷିତ କରାଯାଉଥିଲା, ନିରାସକ୍ତ ସ୍ୱରୂପ ସେମାନଙ୍କୁ ମାନେ ମୁଣ୍ଡନ କରାଯାଉଥିଲା। ମୁଣ୍ଡନ କରିବା ପରେ ସେମାନଙ୍କୁ ଧର୍ମ ଦୀକ୍ଷିତ କରାଯାଉଥିଲା ଏବଂ ଧର୍ମ ଦୀକ୍ଷିତ କରିବା ସମୟରେ 3 ଶପଥ ନେଉଥିଲେ, ଯାହାକୁ କି ଆପଣଙ୍କର 3 ରତ୍ନ ବୋଲି କୁହାଯାଏ। ନୋ ଡାଉଟ୍ ବୌଦ୍ଧ ଧର୍ମରେ 3 ରତ୍ନ କ'ଣ, ପୁରା ଡାଉଟ୍ କ୍ଲିଅର୍ ହୋଇଗଲା। ନିଜର ନୋଟ୍ସ ଖାତାରେ ସମସ୍ତ ଜିନିଷକୁ ଲେଖି ରଖ। ଦେଖନ୍ତୁ ସେଇ ଯେଉଁ 3 ଥିଲା ଆପଣଙ୍କର ବୌଦ୍ଧ ଧର୍ମରେ ଶପଥ, ସେଇ 3 କ'ଣ ଥିଲା ଆପଣ ପୁରା ଷ୍ଟାର୍ କରିକି ଲେଖିଦିଅନ୍ତୁ। ସେ 3 ଯାକ କ'ଣ ଥିଲା ପୁରା ଷ୍ଟାର୍ କରନ୍ତୁ, ଲେଖନ୍ତୁ। ଦେଖନ୍ତୁ ପ୍ରଥମେ ଥିଲା କ'ଣ ନା, ବୁଦ୍ଧଂ ଶରଣଂ ଗଚ୍ଛାମି। ଏବଂ ସେକେଣ୍ଡରେ ଥିଲା କ'ଣ ନା, କ'ଣ ଧର୍ମଂ ଶରଣଂ ଗଚ୍ଛାମି। ଏବଂ ତାପରେ କ'ଣ ଥିଲା ନା, ସଂଘଂ ଶରଣଂ ଗଚ୍ଛାମି। ଏଇ 3 ଯାକକୁ ମୁଖ୍ୟତଃ ଆପଣଙ୍କର ବୌଦ୍ଧ ଧର୍ମରେ ଗୁରୁତ୍ୱ ପ୍ରଦାନ କରାଯାଉଥିଲା, ଯେ ଆପଣଙ୍କର ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ଯାହାକି ଆପଣଙ୍କର ବିଶେଷ କରି ଏହାକୁ ଆପଣଙ୍କର 3 ରତ୍ନ ବୋଲି କୁହାଯାଉଥିଲା। ନୋ ଡାଉଟ୍। ଦେଖ ପିଲାମାନେ, ବୁଦ୍ଧଂ ଶରଣଂ ଗଚ୍ଛାମି ମାନେ ଏହାର ଅର୍ଥ କ'ଣ ଥିଲା ନା, ମୁଁ ବୁଦ୍ଧଦେବଙ୍କର ଶରଣାଗତ ହେଉଅଛି। ଏବଂ ଏହାପରେ କ'ଣ ଥିଲା ନା, ଏକ ସାଇଡ଼୍ରେ ଏଟାକୁ ମଧ୍ୟ ଓଡ଼ିଆରେ ଲେଖିଦେବ। ପ୍ରଥମେ ଯାଇଥିଲା ବୁଦ୍ଧଂ ଶରଣଂ ଗଚ୍ଛାମି, ମୁଁ ବୁଦ୍ଧଦେବଙ୍କର ଶରଣଗତ ହେଉଅଛି। ଏବଂ ଏହାପରେ ମୁଁ ବୌଦ୍ଧ ଧର୍ମର ଶରଣାଗତ ହେଉଅଛି। ଏହା ସହିତ ଆପଣଙ୍କ ଶେଷ ଥିଲା ନା, ମୁଁ ବୌଦ୍ଧ ସଂଘର ଶରଣାଗତ ହେଉଅଛି। ଦେଖନ୍ତୁ ଏଇଗୁଡ଼ିକ ଆପଣଙ୍କୁ ଲେଖି ନିଅନ୍ତୁ ନୋଟ୍ସରେ। ଏଇ ଯେଉଁ 3 ଆପଣଙ୍କର ମାନେ 3 ରତ୍ନ ଥିଲା ବା ସେମାନେ ଧର୍ମକୁ ଯେଉଁମାନେ ଗ୍ରହଣ କରୁଥିଲେ, 3 ଶପଥ ନେଉଥିଲେ, ସେମାନେ କହୁଥିଲେ ନା, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ମୁଁ ବୌଦ୍ଧ ସଂଘର ଶରଣାଗତ ହେଉଅଛି। ମୁଖ୍ୟତଃ ଏଗୁଡ଼ିକୁ ଆପଣଙ୍କୁ କ'ଣ କୁହାଯାଏ ନା, 3 ରତ୍ନ। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଚତୁର ଆର୍ଯ୍ୟ ସତ୍ୟାନୀ, ଅଷ୍ଟାଙ୍ଗ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଦଶଶୀଳ ନୀତି ଏବଂ 3 ରତ୍ନ କହି ରଖିଲି ବୌଦ୍ଧ ଧର୍ମରେ। ଦେଖ ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ ଏଗ୍ଜାମ୍ ପାଇଁ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ରେ ଯଦି ବୌଦ୍ଧ ବାଣୀ ପଢ଼ିଥିବ ନା, ଏଇ 3 ଯାକକୁ ବି ଲେଖିଦେଲେ ଆପଣଙ୍କୁ ମାର୍କ ମିଳିବ। ନୋ ଡାଉଟ୍ ଆଜିର କ୍ଲାସ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦେଖ ପିଲାମାନେ, ଶୀଘ୍ର ଯେଉଁମାନେ ନିଜର ଫ୍ରେଣ୍ଡସ୍ ମାନେ ପ୍ଲସ୍ ଟୁ ପଢ଼ୁଛନ୍ତି ନା, ସେମାନଙ୍କ ସହିତ ସେୟାର୍ କର କ୍ଲାସ୍କୁ। ଏହା ସହିତ ଆମର ପେଡ଼୍ ବେସ୍ରେ ଜଏନ୍ ହେବା ପାଇଁ 9692932256 ନମ୍ବରରେ କଣ୍ଟାକ୍ଟ କର, ଆମର ପେଡ଼୍ ବେସ୍ରେ ଜଏନ୍ ହେବା ପାଇଁ। ପିଲାମାନେ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।